राजधानी रे एएनएम कर्मी को रणहुंकार झाड़ू धरी अभिनव प्रतिवाद आंदोलन रे कंपुची लोअर पीएमजी राजधानी रे दीर्घ 40 दिन रु अधिक दिन धरी आंदोलन करथुबा कोरोना जतांक रणहुंकार झाड़ू धरी राजरास्ता रे एएनएम कर्मी स्थायी नियुक्ति दाबी रे उठुची पड़ुची पूरा लोअर पीएमजी पुलिस लाठी रो जवाब झाड़ू रे देबे बोली कहिसंती कोरोना जता एभली अभिनव प्रतिवाद देखिबा को मिलिछि राजधानी रो लोअर पीएमजी रे जेउटी दीर्घ 40 दिन रु अधिक समय धरी आंदोलन करथुबा एही कोरोना जता राज्य सरकार को चेतावनी देइछंती आम विरोध रे होइतिबा अन्याय को झाड़ू द्वारा सफा करबा को कहिसंती कोरोना जता आमको तो सैलरी देलेनी कि आमर किछि आमे कोरोना रे ड्यूटी कलु आमको मास्क नै सैनिटाइजर नै ग्लोव्स नै आमे निजो हातरु खर्च करिकरि काम कलु एबे आमको पारिश्रमिक न दे छटै कोन पई करा जाउछि ସେଥିଲାଗି ଆମେ ଏଠି ବସିଛୁ 46 ଦିନ ଆମେ ଏଠି ବସିଛୁ କିନ୍ତୁ ସରକାର ଆମ କଥା ଶୁଣିପାରୁ ନାହିଁ ସରକାରର ନୀତିମତେ ଷଡ଼ଯନ୍ତ୍ର ଯାହାଦ୍ୱାରା କି ସେ ଆମର କରୋନା ପିଲାଙ୍କୁ ଉଠାଇବାକୁ ଚାହୁଁଛନ୍ତି ଆମର କରୋନାର ଏକତ୍ରିତା ଅଛି ଯେମିତି ଦରମା ଦେଇନାହାନ୍ତି ଆମର ଇନ୍ସେଣ୍ଟିଭ ପିପି କିଛି ଦେଇନାହାନ୍ତି ସବୁ ଦେବେ ନହେଲେ ଆମର ପିଲା ଝାଡ଼ୁମାର ଆଜି ଦେବେ ସରକାରକୁ କେମିତି ପୋଲିସ ଆମକୁ ବାଡ଼େଇବ କି ଝାଡ଼ୁମାର ସେମାନେ ପୋଲିସ ଖାଇକି ଯିବେ ସେଟା ସେମାନେ ଜାଣି ସେପଟେ ଅଡିଓ ଭାଇରାଲକୁ ନେଇ ଏଏନ୍ଏମ୍ କର୍ମୀଙ୍କ ବଡ଼ ବୟାନ ସରକାର ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରୁଛନ୍ତି କିନ୍ତୁ ଗାନ୍ଧୀଙ୍କ ଦେଶରେ ଆମେ ଆନ୍ଦୋଳନ ମାଧ୍ୟମରେ ହିଁ ଆମ ଅଧିକାର ପାଇବାକୁ ଚେଷ୍ଟା କରିବୁ ଯଦି ଖୁବ୍ ଶୀଘ୍ର ଆମ ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ନିଜେ ହାଇକୋର୍ଟ ଅର୍ଡର ଦେଇଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ପଦବୀକୁ ଫିଲଅପ୍ କରାଯାଉ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ ପଦବୀକୁ ଫିଲଅପ୍ କରାଯାଉ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଏମିତି ଆନ୍ଦୋଳନକାରୀକୁ ଉଠାଇବୁ ନାହିଁ ତାଙ୍କ ସହିତ ସେଟେଲମେଣ୍ଟ କରିବୁ ଆଲୋଚନା କରିବୁ ତାହେଲେ ପୋଲିସ ଆଉ ପ୍ରଶାସନ କ'ଣ ପାଇଁ ଆମକୁ ଏମିତି ହଇରାଣ କରୁଛନ୍ତି ଏଠୁ ଉଠିବା ପାଇଁ କାହିଁକି ବାରମ୍ବାର ଆମକୁ ବାଧ୍ୟ କରୁଛନ୍ତି ତାଙ୍କ ଉପରେ କିଛି ଚାପ ଯଦି ପଡ଼ୁଛି ତାହେଲେ ସେ ଆମକୁ ସହିତ ଡାଇରେକ୍ଟ ଆଲୋଚନା କରୁନାହାନ୍ତି କ'ଣ ପାଇଁ ଯଦି ସରକାର ଆମ ପାଇଁ କିଛି ରୁଲ୍ କରିବେ କିଛି ବି ଯଦି ଆକ୍ସନ୍ ନେବେ ଆମେ ଝାଡ଼ୁ ମାଡ଼ ଦେବା ପାଇଁ ପ୍ରସ୍ତୁତ ଅଛୁ ତେବେ ଶୀତର ପ୍ରକୋପ ସହି ରାତି ଅନିଦ୍ରା ସହ ନିଜ ହକ୍ ପାଇଁ ଦୀର୍ଘ 40 ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି ଏହି ଏଏନ୍ଏମ୍ କର୍ମୀମାନେ ମହାମାରୀ କରୋନା ସମୟରେ ଏହି କରୋନା ଯୋଦ୍ଧାଙ୍କ ସହାୟତା ନେଇ କରୋନା ମହାମାରୀର ଯୁଦ୍ଧ ଲଢ଼ିଥିଲେ ସରକାର ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।